ଫେବୃଆରୀ ମାସରେ ଆମେ ଗରମ ଦିନର ଗାର୍ଡ଼େନିଂ ଆରମ୍ଭ କରିଦେଇଥାଉ। ତ ଫେବୃଆରୀ ମାସରେ ଆପଣ ଗରମ ଦିନ ପାଇଁ ଯେଉଁ ଯେଉଁ ସବୁ ପନିପରିବା କରିବା ପାଇଁ ଚାହୁଁଛନ୍ତି, ତା ମଞ୍ଜି କିଣି ଆଣନ୍ତୁ ଆଉ ତାକୁ 12 ଘଣ୍ଟା ପାଣିରେ ବତୁରେଇ ଦିଅନ୍ତୁ। ବତୁରି ଗଲେ ସେ ଜଲ୍ଦି ଜର୍ମିନେସନ୍ ହେଇଯିବ। କିନ୍ତୁ ଶୁଖିଲା ମଞ୍ଜି ଯଦି ଆପଣ ଲଗାଇବେ, ସେ ବହୁତ ଟାଇମ୍ ନେବ। ତାପରେ ଆପଣ ତାକୁ ଡିସ୍ପୋଜେବୁଲ୍ ଗ୍ଲାସ୍ରେ ହେବ ତ ଚାରା ପ୍ରସ୍ତୁତ କରିନିଅନ୍ତୁ, ଯେଉଁଟାକି ବହୁତ ସହଜ ହେଇଥାଏ ପରେ ଆମକୁ ଗଛ କରିବା ପାଇଁ। ଆଉ ସେଇ ସମୟ ଭିତରେ ଯେତେ ଦିନରେ ସେ ଚାରା ହେବ, ଆମେ ମାଟି ପ୍ରସ୍ତୁତ କରିପାରିବୁ ସେଇ ଚାରା ଗଛଟିକୁ ଲଗାଇବା ପାଇଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ 10 ପ୍ରକାର ମଞ୍ଜି କହିବି, ଯେଉଁଟାକି ଆପଣ ଗରମ ଦିନ ପାଇଁ ନିଜ ଗାର୍ଡ଼େନରେ ଏବେଠୁ ଲଗାଇବେ। ଫେବୃଆରୀ ମାସ ହେଉଛି ସବୁଠୁ ବେଷ୍ଟ ଟାଇମ୍ ଏସବୁ ଲଗାଇବା ପାଇଁ। ତ ପ୍ରଥମେ ଆପଣ ଲଗାଇ ନିଅନ୍ତୁ କଲରା। କଲରା ଛାତ ଉପରେ ଅତି ସହଜରେ ହେଇଥାଏ। ଆପଣ ସବୁ କିଛି ପନିପରିବା ଗ୍ରାଉଣ୍ଡ ଗାର୍ଡ଼େନରେ ଲଗାଇ ପାରିବେ, କିନ୍ତୁ ଆଜିକାଲି ସମସ୍ତେ ପ୍ରାୟତଃ ଛାତରେ ହିଁ ଗାର୍ଡ଼େନିଂ କରୁଛନ୍ତି। ସମସ୍ତଙ୍କ ପାଖରେ ଜମିର ସର୍ଟେଜ୍ ଅଛି। ତ କଲରା ଅତି ସହଜରେ ଛାତ ଉପରେ ହେଇପାରିଥାଏ। ଆପଣ କଲରା ମଞ୍ଜିକୁ ନିଶ୍ଚୟ ନିଜ ଗାର୍ଡ଼େନରେ ଏଡ଼୍ କରନ୍ତୁ। ତାହେଲେ 2 ନମ୍ବରରେ ଅଛି ଆମର ଲମ୍ବା ଜାତିର କାକୁଡ଼ି। କାକୁଡ଼ି ଯେମିତି ଦୁଇ ପ୍ରକାର ହେଇଥାଏ, ଲମ୍ବା କାକୁଡ଼ିଟି ଛାତ ଉପରେ ଅତି ସହଜରେ ହେଇପାରେ। ଆପଣ ଲମ୍ବା କାକୁଡ଼ିକୁ ଛାତ ଉପରେ ଲଗାନ୍ତୁ। ତା ସହିତ ଆମର ଯେମିତି ସାଧାରଣ କାକୁଡ଼ି ଗଛ ହେଇଥାଏ, ସେ କାକୁଡ଼ି ମଧ୍ୟ ଲଗାନ୍ତୁ। ଗରମ ଦିନରେ ବହୁତ ବଢ଼ିଆ କାକୁଡ଼ି ଆପଣଙ୍କୁ ଅମଳ ହେବ ଛାତ ଉପରୁ। ତାପରେ 4 ନମ୍ବରରେ ଆସୁଛି ଭେଣ୍ଡି। ଭେଣ୍ଡି ଛାତ ଉପରେ ବହୁତ ବଢ଼ିଆ ଫଳ ହୁଏ। ଆଉ ଆପଣ ଗୋଟେ ଦୁଇଟା ନୁହେଁ, ଭେଣ୍ଡିର ନିଶ୍ଚୟ 15ରୁ 20ଟି ଗଛ ଲଗାନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଭେଣ୍ଡିର ଅମଳ ମିଳିବ ଛାତ ଉପରୁ। ଆଉ ଗ୍ରାଉଣ୍ଡରେ ଲଗେଇଥିଲେ ତ ବହୁତ ସାରା ଲଗେଇ ପାରିବେ। ତାପରେ 5 ନମ୍ବରରେ ଆସୁଛି ଲଙ୍କା। ଆମେ ଦୁଇଟା ବି ଯଦି ଲଙ୍କା ଗଛ ଛାତରେ ଲଗେଇଦେବା କିମ୍ବା ବାଲକୋନିରେ ଲଗେଇଦେବା, ଆମ ଘରର ଲଙ୍କାର ଚାହିଦା ମେଣ୍ଟିଯିବ। ଆଉ ତାପରେ ରହିଛି ଆମର 6 ନମ୍ବରରେ ବାଇଗଣ। ବାଇଗଣ ସେମିତି ତିନି ଚାରିଟା ଗଛ ବି ଆପଣଙ୍କ ଛାତ ବଗିଚା ପାଇଁ ଯଥେଷ୍ଟ। ଗରମ ଦିନେ ବାଇଗଣ ମଧ୍ୟ ହେଇଥାଏ, କିନ୍ତୁ ଶୀତ ଦିନ ପରିକା ବହୁତ ବଡ଼ ବଡ଼ ନ ହେଇ ଟିକେ ସାଇଜ୍ରେ ଛୋଟ ହେଇଥାଏ, କିନ୍ତୁ ଆମକୁ ଠିକ୍ ଠାକ୍ ଫଳନ ମିଳିଯାଇଥାଏ। ତାପରେ ଦେଖନ୍ତୁ ଲାଉ। ଲାଉ ଆପଣ ପ୍ରତି 3 ମାସରେ ଥରେ ନୂଆ ଗଛ ଲଗାଇବେ, କାହିଁକିନା ଲାଉ ଆପଣ ବର୍ଷ ସାରା ଲଗାଇ ପାରିବେ। ପୁରୁଣା ଗଛରେ ବେଶୀ ଭଲ ଫଳ ହୁଏନି। ଗୋଟେ ଗଛ ବୁଢ଼ା ହେଇଗଲା ପରେ ଆପଣ ଆଉ ଥରେ ଲାଉ ଲଗାନ୍ତୁ। ଲାଉ ଆପଣ ବର୍ଷ ସାରା ପାଇବେ। ତାପରେ 8 ନମ୍ବରରେ ରହିଛି ଜହ୍ନି। ଆଉ ଜହ୍ନି ମଧ୍ୟ ଗରମ ଦିନରୁ ବର୍ଷା ଦିନ ତକ ଭଲ ଫଳ ହୋଇଥାଏ, କିନ୍ତୁ ଶୀତ ଦିନେ ଜହ୍ନିଟା ହୁଏନି। ତାପରେ ରହିଛି 9 ନମ୍ବରରେ ଗୁଆଁର। ଏବେ ଆପଣ ଗୁଆଁର ଲଗାଇ ନିଅନ୍ତୁ। ଗୁଆଁର ମଧ୍ୟ ଛାତ ବଗିଚାରେ ଭଲ ହୋଇପାରେ। ତାପରେ ରହିଛି ଆମର 10 ନମ୍ବରରେ ଝୁଡ଼ଙ୍ଗ। ଝୁଡ଼ଙ୍ଗ ଛାତ ବଗିଚାରେ ବହୁତ ବଢ଼ିଆ ହୁଏ। ଆପଣ ମୋ ଲଙ୍ଗ୍ ଭିଡ଼ିଓରେ ଦେଖିବେ ସବୁ, ମୁଁ ବିଭିନ୍ନ ପ୍ରକାର ପନିପରିବା ସବୁ ଛାତରୁ ତୋଳେ ଆଉ ଝୁଡ଼ଙ୍ଗ ବହୁତ ଭଲ ହେଇଥାଏ ଛାତ ଉପରେ। ତେବେ ଗରମ ଦିନ ପାଇଁ ଫେବୃଆରୀ ମାସରୁ ଗାର୍ଡ଼େନିଂରେ ଏହିସବୁ ମଞ୍ଜି ଲଗାଇବା କାମ ଆରମ୍ଭ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆଗକୁ ଗରମ ଦିନରେ ବହୁତ ସାରା ପନିପରିବା ମିଳିବ।